ପ୍ରଶଂସା ଶୁଣିବାକୁ ଆମକୁ ଭାରି ଭଲ ଲାଗିଥାଏ ନା? ନିଜ ରୂପର ହଉ, ନିଜ ଗୁଣର ହଉ, ନିଜ କାମର ହଉ, ଯଦି କି ଆମ ପ୍ରଶଂସା କରିଥାନ୍ତି, ଶୁଣୁ ଶୁଣୁ ମୁହଁରେ ଗୋଟେ ବଡ଼ ବଡ଼ ସ୍ମାଇଲ୍ ଆସିଯାଇଥାଏ। ହେଲେ ଯେତେବେଳେ ଅନ୍ୟର ପ୍ରଶଂସା କରିବା କଥା ଆସେ, ଆମ ମନ ଟିକେ ଉଣା ହେଇଯାଏ। ପ୍ରାୟ ଲୋକ ଅନ୍ୟର ପ୍ରଶଂସା କରନ୍ତି ନାହିଁ। ତ ଗୋଟେ କଥା ବସ୍ ସୁନେନା ଆଜି କହିବ, ଯଦି ପ୍ରଶଂସା ଶୁଣିବାକୁ ଭଲ ଲାଗୁଛି, ତ ଚେଷ୍ଟା କରିବା ଅନ୍ୟର ବି ସବୁବେଳେ ପ୍ରଶଂସା ହିଁ କରିବା। ଆଉ ଯଦି କାହାକୁ ଅପମାନ କରୁଛେ, ତ ଭାବି ଚିନ୍ତି ଅପମାନ କରିବା। ଯଦି କଟୁ କଥା କହୁଛେ, ଭାବି ଚିନ୍ତି କଟୁ କଥା କହିବା। କାରଣ ଆମକୁ ଯଦି କିଏ ଅପମାନିତ କରିଥାନ୍ତି, ଆମେ ଯେମିତି ସମୟକୁ ଅପେକ୍ଷା କରିଥାଉ, କେତେବେଳେ ସମୟ ଆସିବ, ପାନେ ତାକୁ ଚଖେଇବି, ସବୁ ଶୁଦ୍ଧ ମୂଳ ଏକା ସାଙ୍ଗରେ ଦେବି। ଠିକ୍ ସେମିତି ଯଦି ଆମେ କାହାର ଅପମାନ କରୁଛେ, କାହାକୁ କଟୁ କଥା କହୁଛେ, ବାଧିଲା ଭଳି କିଛି କହୁଛେ, କାହା ଆଗରେ କହୁଛେ, ତ ସିଏ ବି ସମୟ ସହିତ ଅପେକ୍ଷା କରିଥିବେ ଆଉ ଆମକୁ ଶୁଦ୍ଧ ସହିତ ଋଣ ପୁରା ସବୁ କିଛି ସୁଝେଇ ଦେବେ। ସୋ